ନମସ୍କାର ବନ୍ଧୁଗଣ, ପୁଣି ଥରେ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଉ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଡିକେୟାର ପ୍ରଡ଼କ୍ଟ ଅନଲାଇନ୍ରେ କିପରି ଅର୍ଡ଼ର କରିବାକୁ ପାରିବି ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଦେଖାଇବି। ଯଦି କୌଣସି କାରଣବଶତଃ ଆପଣ ମଡିକେୟାରର ଯେଉଁ ଡିପି ସେଣ୍ଟର ଅଛି ସେଠିକୁ ଯାଇକି ଯଦି ଆପଣ ଜିନିଷ କିଣିବା ପାଇଁ ଆପଣ ଅସମର୍ଥ ଥାନ୍ତି, ତେବେ ଆପଣ ଅନଲାଇନ୍ରେ ମଧ୍ୟ ଏହି ପ୍ରଡ଼କ୍ଟ ଘରେ ବସିକି, ଘରେ ହେଉ କିମ୍ବା ଅଫିସରୁ ଯେଉଁ ଜାଗାରେ ବି ହେଉ, ଆପଣ ଅର୍ଡ଼ର କରିବାକୁ ପାରିବେ। ତେବେ ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଥାନ୍ତି ତେବେ ଆପଣ ଏଇ ମଧ୍ୟ ଏଇଠି ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଲଗଇନ୍ ଏଜ୍ ଏ କନସଲଟାଣ୍ଟରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର MCA ନମ୍ବର ଦେଇଦିଅନ୍ତୁ, ତାପରେ ପାସୱାର୍ଡ଼, ତାପରେ ଏହାର ଆନ୍ସର୍ ଏଇଠି ଦେଇଦିଅନ୍ତୁ, ତାପରେ ଲଗଇନ୍ରେ କ୍ଲିକ୍ କରନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଡ୍ୟାସବୋର୍ଡ। ଏଇଠି ଆପଣ ଏଇ ମେନ୍ୟୁରୁ ମାଇ ସପିଂ ଯାଆନ୍ତୁ, ତାପରେ ମାଇ ସପିଂ କାର୍ଟରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ଅର୍ଡ଼ର ପ୍ରେଫରେନ୍ସ ଏଠି ଆପଣ ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କୁ ଟେବୁଲାର ଦରକାର ନା ଗ୍ରାଫିକ କାର୍ଡ, ଆଉ ଅର୍ଡ଼ର ଟୁ ସେଲ୍ଫ ଅର୍ଡ଼ର କିମ୍ବା ଆପଣଙ୍କ ଡାଉନଲାଇନ୍ ପାଇଁ ଅର୍ଡ଼ର କରୁଛନ୍ତି ତେବେ ଡାଉନଲାଇନ୍ ଅର୍ଡ଼ରକୁ କ୍ଲିକ୍ କରିଦିଅନ୍ତୁ। ଏଠି ଯଦି ଡାଉନଲାଇନ୍ ପାଇଁ ଅର୍ଡ଼ର କରୁଥାନ୍ତି ତେବେ ସେଠି ତା ଡାଉନଲାଇନ୍ ଅର୍ଡ଼ର ସିଲେକ୍ଟ କଲେ ଆପଣଙ୍କୁ MCA ନମ୍ବର ମାନେ ଆପଣଙ୍କର ଡାଉନଲାଇନ୍ଙ୍କର MCA ନମ୍ବର ଏଠି ପଚାରୁଛି, ଆପଣ ତାଙ୍କର MCA ନମ୍ବର ଦେଇକି ତାଙ୍କ ପାଇଁ ଆପଣ ଅର୍ଡ଼ର କରିପାରିବେ। ଯଦି ନିଜ ପାଇଁ ଅର୍ଡ଼ର କରୁଛନ୍ତି ତେବେ ସେଲ୍ଫ ଅର୍ଡ଼ରରେ ସିଲେକ୍ଟ କଲା ପରେ ଆପଣ ଏଠି ଦେଖି ନିଅନ୍ତୁ ଏଠି ଅଫର୍ କ'ଣ କ'ଣ ଅଛି, ତାର ଗୋଟେ ଲିଷ୍ଟ ଅଛି, ଆଉ ଏ ଭାଲିଡ୍ ଆଉ ଫ୍ରମ୍ ଟୁ ଟୁ ଡେଟ୍ ଅଛି। ଆପଣ ସେ ଅଫର୍ ଦେଖିକି ଆପଣ ଅଫର୍ର ଫାଇଦା ମଧ୍ୟ ଆପଣ ନେଇପାରିବେ। ତାପରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଡେଲିଭରି ଆଡ୍ରେସ୍ ଅଛି, ତ ଆପଣ ଏଠି ଡେଲିଭରି ମୋଡ଼୍ରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବାଇ କୋରିଅର୍ରେ ମଗାଇବାକୁ ଚାହୁଁଥାନ୍ତି ତେବେ ଏଠି ବାଇ କୋରିଅର୍କୁ ସିଲେକ୍ଟ କରନ୍ତୁ, ନହେଲେ ଯଦି ଆପଣ ସେଲ୍ଫ ପିକଅପ୍ କରିବାକୁ ଚାହୁଁଥାନ୍ତି ତେବେ ସେଲ୍ଫ ପିକଅପ୍, ନହେଲେ କ୍ୟାସ୍ ଅନ୍ ଡେଲିଭରି, ଆପଣଙ୍କ ସୁବିଧା ଅନୁସାରେ ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ଏଠି ବାଇ ଡିଫଲ୍ଟ ସେଲ୍ଫ ପିକଅପ୍ ରଖିଦେଉଛି। ତାପରେ ଆପଣଙ୍କର MSC ସିଲେକ୍ଟ MSC ବୋଲି ଅପସନ୍ ଅଛି, ଆପଣଙ୍କର ନିକଟସ୍ଥ MSCକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଯେମିତିକି ମୋର ବରହମପୁର, ଆମ ବରହମପୁର ସିଲେକ୍ଟ କରିଦେଲି। ତାପରେ ଏଇଠି ଉପରେ ଡିଫଲ୍ଟ ରେଜିଷ୍ଟର୍ ଆଡ୍ରେସ୍ ଅଛି, ମାନେ ଯେଉଁ ଆଡ୍ରେସ୍ ଆପଣ ରେଜିଷ୍ଟର୍ କରିଛନ୍ତି ଯଦି ସେଇ ଆଡ୍ରେସ୍ ଠିକ୍ ଥାଏ ତେବେ ସେଠି କିଛି ଚେଞ୍ଜ କରିବା ଦରକାର ନାହିଁ। ଯଦି ଅନ୍ୟ ଆଡ୍ରେସ୍କୁ ଆପଣ ମଗାଇବାକୁ ଚାହୁଁଥାନ୍ତି ତେବେ ଏଇଠି ଅଦରରେ କ୍ଲିକ୍ କରିକି ଆପଣ ନୂଆ ଆଡ୍ରେସ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଡାଉନଲାଇନ୍ ପାଇଁ ଅର୍ଡ଼ର କରୁଥାନ୍ତି ତେବେ ଡାଉନଲାଇନ୍ ସିଲେକ୍ଟ କରିକି ଏଇଠି ମଧ୍ୟ ଆପଣ ସିଲେକ୍ଟ ଡାଉନଲାଇନ୍ ସିଲେକ୍ଟ କଲେ ଡାଉନଲାଇନ୍ଙ୍କର MCA ନମ୍ବର ଆଉ ତାଙ୍କର ଆଡ୍ରେସ୍ ଯାହା କିଛି ଅଛି ତାହା ଆପଣ ଏଣ୍ଟ୍ରି କରିଦେଲା ପରେ ଆପଣ ତାଙ୍କ ପାଇଁ ମଧ୍ୟ ଅର୍ଡ଼ର କରିପାରିବେ। ତାପରେ ମୁଁ ଏଠି ଡିଫଲ୍ଟ ରେଜିଷ୍ଟର୍ ଆଡ୍ରେସ୍ରେ ସିଲେକ୍ଟ କଲି। ତାପରେ ଫାଇନାଲି ଏତିକି ସବୁ ଆପଣ ଚେକ୍ କଲା ପରେ ଏଇଠି ଯେଉଁ ଗୋ ବଟନ୍ ଅଛି ଏଇଟାକୁ ଆପଣ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କାର୍ଟ ଦେଖାଉଛି, ଠିକ୍ ଅଛି। ଏଠି ଟୋଟାଲ୍ କାର୍ଟ, ସେଲ୍ଫ, ଡାଉନଲାଇନ୍, ଯଦି ଆପଣ ସେଲ୍ଫ ସେଲ୍ଫ ଏବଂ ଡାଉନଲାଇନ୍ ଉଭୟଙ୍କ ପାଇଁ ଅର୍ଡ଼ର କରୁଛନ୍ତି ତେବେ ଏଠି ଆପଣ ନିଜ ପାଇଁ କେତେ ଅର୍ଡ଼ର କରିଛନ୍ତି, ଆପଣଙ୍କ ଡାଉନଲାଇନ୍ ପାଇଁ କେତେ ଟଙ୍କାର ଅର୍ଡ଼ର କରିଛନ୍ତି ଏସବୁ ଏଠି ଡିଟେଲ୍ସ ଦେଖାଇବ। ତେବେ ଏଇଠି କ୍ୟାଟେଗୋରିକୁ ଆସନ୍ତୁ, ଏଇଠି ଆପଣ କେଉଁ କ୍ୟାଟେଗୋରିର ପ୍ରଡ଼କ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି ସେଇ କ୍ୟାଟେଗୋରିକୁ ଆପଣ ସିଲେକ୍ଟ କରିବେ। ଯଦି ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ କ୍ୟାଟେଗୋରିରୁ ଆପଣ ଅର୍ଡ଼ର କରିବାକୁ ଚାହୁଁଥାନ୍ତି ତେବେ ତାହା ସିଲେକ୍ଟ କଲା ପରେ ଏଇଠି ସେଇ କ୍ୟାଟେଗୋରିର ସବୁ ଆଇଟମ୍ ଯାକ ଏଠି ଡିସପ୍ଲେ ହେଲା, ଡିସପ୍ଲେ କରୁଛି। ତେବେ ଏଇଠି ଦେଖନ୍ତୁ ଏଇଠି ଆଉ ତାର ପ୍ୟାକିଂର ଡିଟେଲ୍ସ ଅଛି, ସେଇଟା କେତେ ଗ୍ରାମ କ'ଣ ସବୁ। ଏଇଠି କ୍ୱାଣ୍ଟିଟି ପାଇଁ ଆପଣଙ୍କୁ ଏଣ୍ଟର୍ କରିବାକୁ ପଡ଼ିବ କେତେ କ୍ୱାଣ୍ଟିଟି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି। ଏଠି MRP ପ୍ରାଇସ୍ ଆଉ ଏଇଠି DP ପ୍ରାଇସ୍, ଯଦି ଆପଣ ମେମ୍ବର୍ ହେଇଥାନ୍ତି ତାହେଲେ ଆପଣଙ୍କ ପ୍ରାଇସ୍ ଏଇଠି ଡିସପ୍ଲେ କରୁଛି। ଏଠି କେତେ BV ଆପଣଙ୍କୁ ମିଳିବ BV ମଧ୍ୟ ଏଠି ଡିସପ୍ଲେ କରୁଛି, ଠିକ୍ ଅଛି। ଯଦି ଧରନ୍ତୁ ମୁଁ ୱେଲ୍ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ମୁଁ ଗୋଟେ ସିଲେକ୍ଟ କରିଦେଲି, ସିଲେକ୍ଟ କଲା ପରେ
ଧରନ୍ତୁ ଆଉ ଗୋଟେ ଆଇଟମ୍ ବି ମୁଁ ଦୁଇଟା ସିଲେକ୍ଟ କରିଦେଲି, ଠିକ୍ ଅଛି। ସିଲେକ୍ଟ କଲା ପରେ ଏଠି କ'ଣ କରିବେ ଆପଣ, ଫାଇନାଲି ଆପଣଙ୍କର ସବୁ ସିଲେକ୍ଟ ସିଲେକ୍ଟ କଲା ପରେ ଆପଣ ଏଠି ଆଡ୍ ଟୁ କାର୍ଟ ଯେଉଁ ଏଠି ବଟନ୍ ଅଛି ଏଇଟାକୁ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ପ୍ରଡ଼କ୍ଟ ଆଡେଡ୍ ଟୁ କାର୍ଟ ଓକେ କରିଦିଅନ୍ତୁ। ତେବେ ଏଠି ଦେଖନ୍ତୁ ଏଠି ଡିସପ୍ଲେ ହେଉଛି ସେଲ୍ଫର ଦୁଇଟା ଦୁଇଟା ଆଇଟମ୍ ଆଉ ତାର ପ୍ରାଇସ୍ ସେତିକି, ଠିକ୍ ଅଛି। ତ ଯଦି ଆପଣ ମୋବାଇଲରେ ଅର୍ଡ଼ର କରିବାକୁ ଚାହୁଁଥାନ୍ତି ତେବେ ଆପଣଙ୍କର ମୋବାଇଲ ଆପ୍ରେ ଏଇଠି ଯଦି ଦେଖନ୍ତୁ ଏଠି ସପ୍ ବା ଏଠି କାର୍ଟର ସିମ୍ବଲ ବି ଅଛି, ଆପଣ ଏହାକୁ କ୍ଲିକ୍ କଲା ପରେ ସେମ୍ ଆଇଟମ୍ ଖୋଲିଯିବ। ସେମ୍ ଆଇଟମ୍ ଖୋଲିଲେ ଆପଣ ସେମିତି ଆପଣ କ୍ୱାଣ୍ଟିଟି ସିଲେକ୍ଟ କଲା ପରେ ଆପଣ ଆଡ୍ ଟୁ କାର୍ଟ କରନ୍ତୁ। ଆଡ୍ ଟୁ କାର୍ଟ କଲା ପରେ ଏଠି ଫାଇନାଲି ଆପଣ ଚେକ୍ ଆଉଟ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଏଇଠି ମୋର ଆଇଟମ୍ ଆପଣଙ୍କ କନସଲଟାଣ୍ଟ ନମ୍ବର ଡିସପ୍ଲେ ହେଉଛି, ତାପରେ ଏଇଠି ସେ ଆଇଟମ୍ର ନାଁ, ଏଠି ପ୍ରାଇସ୍ ସବୁ ଡିଟେଲ୍ସ ଡିସପ୍ଲେ କରୁଛି, ତାପରେ ଏଇଠି ଷ୍ଟକ୍ ଆଭେଲେବୁଲ ନା ନାହିଁ ତାହା ବି ଡିସପ୍ଲେ କରୁଛି, ଠିକ୍ ଅଛି। ଫାଇନାଲି ଆପଣ ଦେଖି ନିଅନ୍ତୁ, ଦେଖି ନେଲା ପରେ ଆପଣ ଯଦି ଆଉ ସପିଂ କରିବାକୁ ଚାହୁଁଥାନ୍ତି ତେବେ କଣ୍ଟିନ୍ୟୁ ସପିଂରେ କ୍ଲିକ୍ କରନ୍ତୁ। ଯଦି ଆଉ ଆପଣ ଚେକ୍ଆଉଟ୍ କରିବାକୁ ଚାହୁଁଛନ୍ତି ତେବେ ଏଠି କଣ୍ଟିନ୍ୟୁ ଟୁ ଚେକ୍ଆଉଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଅଫର୍ ବିଷୟରେ ପଚାରୁଛି ଯେ ଆପଣ କୌଣସି ଅଫର୍ ଆପଣ ନେବାକୁ ଚାହୁଁଛନ୍ତି କି ନାହିଁ। ଯଦି କୌଣସି ଅଫର୍ ନେବାକୁ ଚାହୁଁଥାନ୍ତି ତେବେ ଏଠି ଆପଣ ଦେଖି ସିଲେକ୍ଟ କରନ୍ତୁ, ନହେଲେ ଗୋ ୱିଥଆଉଟ୍ ଅଫର୍ ମାନେ ଏଜ୍ ଏ ଡିଫଲ୍ଟ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଏଠି ଆଉ ଥରେ ଚେକ୍ଆଉଟ୍ରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ମେସେଜ କ'ଣ ଆସିଲା, ୟୁ ହାଭ୍ ସିଲେକ୍ଟେଡ୍ ଗୋ ୱିଥଆଉଟ୍ ଅଫର୍, ହେନ୍ସ ନୋ ଅଫର୍ ୱିଲ୍ ବି ଆପ୍ଲିକେବଲ୍, ଡୁ ୟୁ ଷ୍ଟିଲ୍ ୱାଣ୍ଟ ଟୁ କଣ୍ଟିନ୍ୟୁ, ଓକେ କରିଦିଅନ୍ତୁ, ଠିକ୍ ଅଛି। ଓକେ କଲା ପରେ ଏଠି ଆସିଗଲା ମୋର ସପିଂ କାର୍ଟର ମୋର କେଉଁ ଆଇଟମ୍ ଅର୍ଡ଼ର କରାହେଉଛି, ଆଉ ଏଠି ସିପିଂ ଆଡ୍ରେସ୍, ସିପିଂ ଆଡ୍ରେସ୍ରେ ଆପଣ ଡେଲିଭରି ମୋବାଇଲ ନମ୍ବର ଯାହା ଆପଣଙ୍କର ଅଛି ଆପଣ ଏଠି ଦେଇଦିଅନ୍ତୁ। ତାପରେ ଏଠି ଆପଣ ପେମେଣ୍ଟ କରିବାର ଅପସନ୍ ଅଛି ଯେଉଁଟାକି ପେ ୟୁ ମନି ଆଉ ଏମ୍ ୱାଲେଟ୍। ତ ଆପଣ ଯଦି ଏମ୍ ୱାଲେଟ୍ ମାନେ ମୋଦିକାର ୱାଲେଟ୍ରେ ଯଦି ପଇସା ଆପଣ ରଖିନାହାନ୍ତି ତେବେ ଆପଣ ପେ ୟୁ ମନିରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଅପସନ୍ ଗୁଡ଼ାକ ଅଛି, ଆପଣ କେଉଁ ଅପସନ୍ ୟୁଜ୍ କରିକି ପେ କରିବାକୁ ଚାହୁଁଛନ୍ତି ସେ ଅପସନ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି କ୍ରେଡ଼ିଟ୍ କାର୍ଡ଼, ଯଦି ଡେବିଟ୍ କାର୍ଡ଼ରୁ ଦେବାକୁ ଚାହୁଁଛନ୍ତି ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦେଲା ପରେ ଆପଣଙ୍କର କେଉଁ ଡେବିଟ୍ କାର୍ଡ଼ ଅଛି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର କାର୍ଡ଼ ନମ୍ବର ଆଉ ତାର ଅନ୍ୟାନ୍ୟ ଡିଟେଲ୍ସ ଏଠି ଏଣ୍ଟର କରିଦିଅନ୍ତୁ। କଲା ପରେ ଆପଣ ପେ ନାଓରେ କ୍ଲିକ୍ କଲେ ଆଉ ତାହା ଆପଣଙ୍କର ପେମେଣ୍ଟ ହୋଇସାରିଲା ପରେ ଆପଣଙ୍କର ଅର୍ଡ଼ର ହୋଇଯିବ, ଠିକ୍ ଅଛି। ଯଦି ଆପଣ ସେଲ୍ଫ କଲେକ୍ସନରେ କ୍ଲିକ୍ କରିଥାନ୍ତି ତେବେ ଆପଣ ଅର୍ଡ଼ର କନଫର୍ମ ହେଲା ପରେ ଆପଣ ଆପଣଙ୍କର ନିୟରେଷ୍ଟ ଡିପି ସେଣ୍ଟରକୁ ଯାଇକି ଆପଣ ଆପଣଙ୍କ ସାମାନ କଲେକ୍ଟ କରିଦିଅନ୍ତୁ। ଯଦି ଆପଣ ବାଇ କୋରିଅର ସିଲେକ୍ଟ କରିଥିବେ ତାହେଲେ କୋରିଅର କିଛି ସମୟ ନେବ, ଆଟଲିଷ୍ଟ 3-4 ଦିନ ସମୟ ତ ନେବ, ନେଲା ପରେ ଆପଣ ଆପଣଙ୍କ ଡେଲିଭରି ପାଇଯିବେ ଘରେ, ଠିକ୍ ଅଛି। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ବି ଅଛି, ଯଦି କ୍ୟାସ୍ ଅନ୍ ଡେଲିଭରି ଯଦି ଆପଣଙ୍କର କୌଣସି ଏଇ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ନଥାଏ ତେବେ ଆପଣ କ୍ୟାସ୍ ଅନ୍ ଡେଲିଭରି ଅପସନ୍କୁ କ୍ଲିକ୍ ସିଲେକ୍ଟ କରିଦିଅନ୍ତୁ। କଲା ପରେ ଯେତେବେଳେ ଆପଣଙ୍କର ଡେଲିଭରି ପହଞ୍ଚିବ ଘରେ ଆପଣ ସେ ସମୟରେ ଆପଣ କ୍ୟାସ୍ ଦେଇକି ଆପଣ ସେ ପ୍ରଡ଼କ୍ଟ ରଖିପାରିବେ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।